ଗାଁରେ 7 ଭାଇ ଏବଂ ସେମାନଙ୍କ ଭଉଣୀ ରହୁଥିଲେ। ଭାଇ ଭଉଣୀ ଏକାଠି ଗାଁରେ ରହୁଥିଲେ। ଭାଇମାନେ ପ୍ରତିଦିନ ଜଙ୍ଗଲକୁ ଶିକାର କରିବାକୁ ଯାଉଥିଲେ। ସେତେବେଳେ ଭଉଣୀ ଘରେ ରହି ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଦିନେ ଭଉଣୀ ପରିବା କାଟୁଥିବା ବେଳେ ତାର ଆଙ୍ଗୁଠି ଛୁରୀରେ କଟିଗଲା। ରକ୍ତ ବୋହିବାକୁ ଲାଗିଲା ଏବଂ ସେ ଭାବିଲା ଯଦି ଭାଇମାନେ ଏହା ଜାଣିବେ ସେମାନେ ବହୁତ ଚିନ୍ତିତ ହେବେ। ସେ ରକ୍ତ ବନ୍ଦ କରିବାକୁ ବହୁତ ଚେଷ୍ଟା କଲା କିନ୍ତୁ ସଫଳ ହୋଇପାରିଲା ନାହିଁ। ଅଜାଣତରେ ସେହି ରକ୍ତ ସେହି ପ୍ରସ୍ତୁତ କରୁଥିବା ଖାଦ୍ୟରେ ମିଶିଗଲା ଯାହା ସେ ରାନ୍ଧୁଥିଲା। ସନ୍ଧ୍ୟାରେ ଭାଇମାନେ ଶିକାରରୁ ଫେରି ଖାଦ୍ୟ ଖାଇଲେ ଏବଂ ଖାଦ୍ୟର ସ୍ୱାଦ ଅସାଧାରଣ ଭାବରେ ମଜାଦାର ଲାଗିଲା। ସେମାନେ ଭଉଣୀକୁ ପ୍ରଶଂସା କରିବାକୁ ଲାଗିଲେ ଏବଂ କହିଲେ ସେମାନେ ଏପରି ସ୍ୱାଦିଷ୍ଟ ଖାଦ୍ୟ ପୂର୍ବେ କେବେ ଖାଇନାହାନ୍ତି। ପରଦିନ ସେମାନେ ଜଙ୍ଗଲରେ ଶିକାର କରୁଥିବା ବେଳେ ସେହି ଖାଦ୍ୟ ବିଷୟରେ କଥା ହେଉଥିଲେ। ରାତିରେ ଘରକୁ ଫେରିବା ପରେ ସେମାନେ ଅସ୍ଥିର ହୋଇ ଭଉଣୀକୁ ପଚାରିଲେ ଯେ ସେ ଖାଦ୍ୟରେ କଣ ମିଶାଇଥିଲା ଯାହା ସ୍ୱାଦକୁ ଏତେ ଉତ୍କୃଷ୍ଟ କରିଦେଇଥିଲା। ଯେତେବେଳେ ବଡ଼ ଭାଇ ଭଉଣୀକୁ ସେହି ଅସାଧାରଣ ସ୍ୱାଦିଷ୍ଟ ଖାଦ୍ୟ ବିଷୟରେ ପଚାରିଲା ପ୍ରଥମେ ସେ ଟାଳିଦେଲା କିନ୍ତୁ ପରେ ଲଜ୍ଜାର ସହିତ ସେ କହିଲା ଯେ ମୁଁ ଯେତେବେଳେ ପରିବା କାଟୁଥିଲି ମୋର ଆଙ୍ଗୁଠି କଟି ଯାଇଥିଲା ଏବଂ ତାର ରକ୍ତ ସେ ଖାଦ୍ୟରେ ମିଶି ଯାଇଥିଲା। ଏହା ଶୁଣି ବଡ଼ ଭାଇ ମନରେ ଏକ ଭୟଙ୍କର ଚିନ୍ତା ଆସିଲା। ସେ ତୁରନ୍ତ ଅନ୍ୟ 6 ଭାଇଙ୍କ ପାଖକୁ ଗଲା ଏବଂ କହିଲା ଯଦି ଏହାର କିଛି ରକ୍ତ ବିନ୍ଦୁ ଖାଦ୍ୟକୁ ଏତେ ସ୍ୱାଦିଷ୍ଟ କରିପାରେ ତେବେ ଭାବନି ଏହାର ମାଂସ କେତେ ମଜାଦାର ହେବ। ତାର ଏହି ଚିନ୍ତାକୁ ଅନ୍ୟ ଭାଇମାନେ ମଧ୍ୟ ସମର୍ଥନ କଲେ। ସେମାନେ ଏକ ଭୟଙ୍କର ଯୋଜନା କଲେ। ସେମାନେ ଭଉଣୀକୁ ବିବାହର ଲାଳସା ଦେଖାଇ ଜଙ୍ଗଲକୁ ନେଇଯିବେ ଏବଂ ତାର ହତ୍ୟା କରି ତାର ମାଂସ ରାନ୍ଧି ଖାଇବେ। କିନ୍ତୁ ସବୁଠାରୁ ସାନ ଭାଇ ଏହା ଶୁଣି ବ୍ୟାକୁଳ ହୋଇଗଲା। ସେ ତାର ଭଉଣୀକୁ ବଞ୍ଚାଇବାକୁ ଚାହୁଁଥିଲା କିନ୍ତୁ 6 ଭାଇଙ୍କ ସାମ୍ନାରେ ତାର କଥା କେହି ଶୁଣିବେ ନାହିଁ। ସେ ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ କଣ କରିବ। ପରଦିନ ବଡ଼ ଭାଇ ହସି ହସି ଭଉଣୀକୁ କହିଲା ମୁଁ ତୁମ ପାଇଁ ଜଣେ ଭଲ ବର ଖୋଜିଛି, ଚାଲ ମୁଁ ତୁମକୁ ତାଙ୍କ ସହିତ ମିଶାଇ ଦେବି। ଏହା ଶୁଣି ଭଉଣୀ ବହୁତ ଖୁସି ହେଇଗଲା। ବିବାହ କଥାରେ ଉତ୍ସାହିତ ହୋଇ ସେ ତୁରନ୍ତ ପ୍ରସ୍ତୁତ ହୋଇଗଲା ଏବଂ ଭାଇମାନଙ୍କ ସହିତ ଜଙ୍ଗଲ ଆଡ଼କୁ ଚାଲିଗଲା। ରାସ୍ତାରେ ବହୁତ ଦୂର ଯିବା ପରେ ଭଉଣୀ ଥକିଗଲା। ସେ ଭାଇମାନଙ୍କୁ ପଚାରିଲା ଭାଇ ମୋ ଶ୍ୱଶୁର ଘର ଆଉ କେତେ ବାଟ? ବଡ଼ ଭାଇ ହସି ଉତ୍ତର ଦେଲା ଆଉ ଟିକିଏ ଦୂର, ତାପରେ ପହଞ୍ଚିଯିବ। ଶେଷରେ ସେମାନେ ଜଙ୍ଗଲର ଏକ ଉଚ୍ଚ ଜାଗାରେ ପହଞ୍ଚିଗଲେ। ସେଠାରେ ପହଞ୍ଚିବା ମାତ୍ରେ ଭାଇମାନେ ହଠାତ୍ ଭଉଣୀକୁ ଧରି ନେଲେ ଏବଂ ଏକ ଖୁଣ୍ଟରେ ବାନ୍ଧିଦେଲେ। ଏବେ ଭଉଣୀ ବୁଝିପାରିଲା ଯେ ସେମାନେ ତାର ହତ୍ୟା କରିବାକୁ ଚାହୁଁଛନ୍ତି। ଭୟ ଏବଂ ବିଷାଦରେ ତା ଆଖିରେ ଲୁହ ବହିଗଲା। ସେ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲା। ବଡ଼ ଭାଇ ପ୍ରଥମେ ଧନୁ ଉଠାଇ ତୀର ଚଳାଇବାକୁ ପ୍ରସ୍ତୁତ ହେଲା କିନ୍ତୁ ତାପରେ ଭଉଣୀ କହିଲା ମୋର ଭାଇ ଛାତିରେ ନିଶାନା କର, ତୁମର ତୀର ଜଙ୍ଗଲ ଆଡ଼େ ଚାଲିଯାଉ। ଏହା ଶୁଣି ବଡ଼ ଭାଇ ତୀର ଛାଡ଼ିଲା କିନ୍ତୁ ନିଶାନା ଚୁକ୍ତି ହେଲା। ତାପରେ ଦ୍ୱିତୀୟ ଭାଇ ଚେଷ୍ଟା କଲା କିନ୍ତୁ ତାର ତୀର ମଧ୍ୟ ଭୁଲ ଦିଗକୁ ଚାଲିଗଲା। ଏପରି ଗୋଟିଏ ଗୋଟିଏ କରି 6 ଭାଇ ତୀର ଚଳାଇଲେ କିନ୍ତୁ ସବୁଥର ନିଶାନା ଚୁକ୍ତି ହେଉଥିଲା। ତୀର ଚଳାଇବାର ପାଳି ବର୍ତ୍ତମାନ ସାନ ଭାଇର ଥିଲା। ସେ ତାର ଭଉଣୀକୁ ମାରିବାକୁ ଚାହୁଁନଥିଲା। ତାର 6 ଭାଇ ତାକୁ ଧମକାଇ କହିଲେ ଯେ ଯଦି ତାର ତୀର ଭଉଣୀ ଦେହରେ ନ ବାଜେ ତେବେ ତାକୁ ମଧ୍ୟ ମାରିଦେବେ। ଭଉଣୀ ସାନ ଭାଇର ଅବସ୍ଥା ବୁଝିପାରିଲା। ସେ ଚାହୁଁନଥିଲା ଯେ ତା କାରଣରୁ ତାର ପ୍ରିୟ ସାନ ଭାଇର ଜୀବନ ମଧ୍ୟ ବିପଦରେ ପଡ଼ିଯାଉ। ସେଥିପାଇଁ ସେ ଭାରି ମନରେ କହିଲା ମୋର ଭାଇ ଛାତିରେ ନିଶାନା କର ଯାହାଦ୍ୱାରା ତୀର ସିଧା ମୋ ହୃଦୟରେ ପଶିଯାଉ। ସାନ ଭାଇର ଆଖିରେ ଲୁହ ଆସିଗଲା। କମ୍ପିତ ହାତରେ ସେ ଧନୁ ଉଠାଇଲା ଏବଂ ତୀର ଛାଡ଼ିଦେଲା। ଏଥର ନିଶାନା ଚୁକ୍ତି ହେଲା ନାହିଁ। ତୀର ସିଧା ଯାଇ ଭଉଣୀର ଛାତିରେ ପଶିଲା। ସେ ଯନ୍ତ୍ରଣାରେ ଚିତ୍କାର କରି ଉଠିଲା ଏବଂ କିଛି ମୁହୂର୍ତ୍ତ ପରେ ପ୍ରାଣ ତ୍ୟାଗ କରିଦେଲା। 6 ଭାଇ ମିଶି ନିଜ ଭଉଣୀର ଶରୀରକୁ ଟୁକୁଡ଼ା ଟୁକୁଡ଼ା କରି କାଟିଦେଲେ ଏବଂ ତାର ମାଂସ ରାନ୍ଧିବାକୁ ଲାଗିଲେ। କିନ୍ତୁ ସାନ ଭାଇ ଏହି ଘୃଣ୍ୟ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁନଥିଲା। ସେ ନିଜ ଭଉଣୀର ମାଂସ ଖାଇପାରିବ ନାହିଁ ବୋଲି ସେଥିପାଇଁ ସେ ଚୁପଚାପ ହାଣ୍ଡିରେ କିଛି ମାଛ ଏବଂ କଙ୍କଡ଼ା ପକାଇଦେଲା। ଯେତେବେଳେ ଖାଦ୍ୟ ପରସା ହେଲା ସେ ଭଉଣୀର ମାଂସକୁ ଗୁପ୍ତ ଭାବରେ ଗୋଟାଏ ଗାତରେ ପୋତିଦେଲା। କିଛି ବର୍ଷ ପରେ ଯେଉଁଠାରେ ଭଉଣୀର ମାଂସ ପୋତା ହୋଇଥିଲା ସେଠାରେ ଏକ ବାଉଁଶ ଗଛ ଉଠିଲା। ସମୟକ୍ରମେ ସେ ଗଛ ବଢ଼ିବାକୁ ଲାଗିଲା ଏବଂ ଘନ ବାଉଁଶ ବଣରେ ପରିଣତ ହେଲା। ଅନେକ ବର୍ଷ ପରେ ଗୋଟିଏ ଦିନ ଜଣେ ମହାତ୍ମା ସେହି ରାସ୍ତା ଦେଇ ଯାଉଥିଲେ। ତାଙ୍କ ଦୃଷ୍ଟି ସେ ବାଉଁଶ ବଣ ଉପରେ ପଡ଼ିଲା ଏବଂ ସେ ଅନୁଭବ କଲେ ଯେ ଏହା କୌଣସି ସାଧାରଣ ବାଉଁଶ ନୁହେଁ। ଏଥିରେ ଏକ ଅନନ୍ୟ ଦିବ୍ୟ ଶକ୍ତି ଅନୁଭୂତ ହେଉଥିଲା ଯାହା ଅନ୍ୟ ବାଉଁଶ ଠାରୁ ଭିନ୍ନ ଥିଲା। ମହାତ୍ମା ଭାବିଲେ କାହିଁକି ଏହି ବାଉଁଶରୁ ଗୋଟିଏ ବଇଁଶୀ ତିଆରି କରାଯାଉ, ମୁଁ ଏହାକୁ ବଜାଇ ଗାଁ ଗାଁ ବୁଲି ଭିକ୍ଷା ମାଗି ପାରିବି। ଏହା ଭାବି ସେ ବାଉଁଶର ଗୋଟିଏ ଡାଳ କାଟିଲେ ଏବଂ ସେଥିରେ ଗୋଟେ ସୁନ୍ଦର ବଇଁଶୀ ତିଆରି କଲେ। ତାପରେ ସେ ଭିକ୍ଷା ମାଗିବା ପାଇଁ ଗୋଟିଏ ଗାଁ ଆଡ଼କୁ ଚାଲିଗଲେ। ନସିବର ଖେଳ ଦେଖନ୍ତୁ। ମହାତ୍ମା ସେହି ଗାଁରେ ପହଞ୍ଚିଲେ ଯେଉଁଠାରେ 7 ଭାଇ ରହୁଥିଲେ। ଯେତେବେଳେ ସେ ମହାତ୍ମା ସବୁଠାରୁ ବଡ଼ ଭାଇଙ୍କ ଘର ଦ୍ୱାରରେ ପହଞ୍ଚିଲେ ଏବଂ ବଇଁଶୀ ବଜାଇ ଭିକ୍ଷା ମାଗିବାକୁ ଲାଗିଲେ। ଯେତେବେଳେ ବଇଁଶୀ ବାଜିଲା ସେଥିରୁ କିଛି ଅଦ୍ଭୁତ ଧ୍ୱନି ବାହାରିଲା। ଏହି ହେଉଛି ସବୁଠାରୁ ବଡ଼ ଅପରାଧୀ। ଏ ନେଇଥିଲା ଭଉଣୀର ଜୀବନ। ବଡ଼ ଭାଇଙ୍କ ଘରେ ନ ବଜାଅ। ଏ ହିଁ ପ୍ରେମ ଓ ସ୍ନେହକୁ ତୁଚ୍ଛ କରିଥିଲା। ଏହା ଶୁଣିବା ପରେ ବଡ଼ ଭାଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ବଇଁଶୀରୁ ଏହି ଅଜବ ଧ୍ୱନି ଶୁଣି ମହାତ୍ମା ଚକିତ ହୋଇଗଲେ କିନ୍ତୁ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ହେଲା ବଡ଼ ଭାଇ, କାରଣ ସେ ତୁରନ୍ତ ଚିହ୍ନି ପାରିଲା ଯେ ସେହି ଧ୍ୱନି ତାର ଭଉଣୀର ଯାହାକୁ 7 ଭାଇ ମିଶି ଜଙ୍ଗଲରେ ମାରି ଦେଇଥିଲେ। କଦାଚିତ ତାର ସତ୍ୟ ବାହାରକୁ ପ୍ରକାଶ ପାଇଯିବ ବୋଲି ସେ ଡରିଗଲା। ସେ ମହାତ୍ମାଙ୍କୁ କହିଲା ଆପଣ ଆଗକୁ ଚାଲିଯାଆନ୍ତୁ, ଏଠାରେ ଭିକ୍ଷା ମାଗିବା ବ୍ୟର୍ଥ। ଏହାପରେ ଯେତେବେଳେ ମହାତ୍ମା ଅନ୍ୟ ଭାଇଙ୍କ ଘରେ ଭିକ୍ଷା ମାଗିବାକୁ ଗଲେ ବଇଁଶୀରୁ ସେହି ସତ୍ୟଭରା ଧ୍ୱନି ବାହାରିଲା ଯାହା ସେମାନଙ୍କ ମନରେ ଭୟ ଭରିଦେଲା। ଭାଇମାନେ ଡରିଗଲେ ଯେ ସେମାନଙ୍କ ଘୃଣ୍ୟ କାର୍ଯ୍ୟ ସମସ୍ତଙ୍କ ସାମ୍ନାରେ ପ୍ରକାଶ ପାଇଯିବ। ଏହି ଭୟରେ ସେମାନେ ମହାତ୍ମାଙ୍କୁ ଗାଁରୁ ତଡ଼ିଦେଲେ। କିନ୍ତୁ ଯେତେବେଳେ ମହାତ୍ମା ସବୁଠାରୁ ସାନ ଭାଇଙ୍କ ଘରେ ପହଞ୍ଚିଲେ ଏବଂ ବଇଁଶୀ ବଜାଇଲେ ସେଥିରୁ ଏକ ମଧୁର ସ୍ୱର ବାହାରିଲା। ଏହି ମଧୁର ସ୍ୱର ଶୁଣି ସାନ ଭାଇ ଭାବୁକ
ହୋଇଗଲେ। ତାର ହୃଦୟରେ ଏକ ଅଦ୍ଭୁତ ହଲଚଲ ହେଲା। ମନ କିଛି ଭୁଲି ଯାଇଥିବା ସ୍ମୃତି ଫେରି ଆସିଲା। ସେ ମହାତ୍ମାକୁ ନିବେଦନ କଲା, ମହାତ୍ମାଜୀ ଦୟାକରି ଏହି ବାଉଁଶ ମୋତେ ଦେଇ ଦିଅନ୍ତୁ। ମୋତେ ଲାଗୁଛି ଏଥିରେ ମୋର କିଛି ପୁରାତନ ସ୍ମୃତି ଲୁଚି ରହିଛି। ମହାତ୍ମା ତାର ଭାବନାକୁ ବୁଝିପାରି ବଇଁଶୀକୁ ତାକୁ ଦେଇଦେଲେ। ସାନ ଭାଇ ବଇଁଶୀକୁ ଘରକୁ ନେଇ ଆସିଲା ଏବଂ ତାକୁ ଏକ ପବିତ୍ର ସ୍ଥାନରେ ରଖି ଧୂପ ଦୀପ ଜଳାଇ ପୂଜା କଲା। ସେ ଶ୍ରଦ୍ଧାର ସହିତ ବଇଁଶୀକୁ ଚାହିଁଲା ଏବଂ ମନେ ମନେ ହରାଇଥିବା ଅତୀତକୁ ଏଥିରେ ଖୋଜୁଥିଲା। କିଛି ଦିନ ପରେ ତାର ଘରେ ଏକ ଅଦ୍ଭୁତ ଅନୁଭୂତି ହେଲା। ତାକୁ ଲାଗୁଥିଲା ଯେ ତା ଘରେ କେହି ଜଣେ ତା ସହିତ ରହୁଛନ୍ତି। ଯେତେବେଳେ ସେ ଘରେ ନଥାଏ, ଘର ସଫା ହୋଇଯାଉଥିଲା, ବସ୍ତ୍ର ସୁନ୍ଦର ଭାବରେ ସଜ୍ଜିତ ହୋଇଯାଉଥିଲା ଏବଂ ଦୀପ ପ୍ରଜ୍ୱଳିତ ରହୁଥିଲା। ଏହା ଦେଖି ସେ ଚକିତ ହୋଇଗଲା। ଶେଷରେ ସେ ନିଶ୍ଚିତ କଲା ଯେ ଏହି ରହସ୍ୟମୟ କାର୍ଯ୍ୟ କିଏ କରୁଛି ତାହା ଜାଣିବ। ଗୋଟାଏ ଦିନ ସେ ଚୁପଚାପ ଘରର ଗୋଟିଏ କୋଣରେ ଲୁଚି ରହିଲା। ସେତେବେଳେ ତାର ଆଖି ସାମ୍ନାରେ ଏକ ଚମତ୍କାର ଦୃଶ୍ୟ ଘଟିଲା। ବଇଁଶୀରୁ ତା ଭଉଣୀ ଆତ୍ମା ବାହାରି ଆସିଲା। ଘର ସଫା କଲା, ଲୁଗାପଟା ସଜାଇ ଦେଲା, ଦୀପ ଜଳାଇଲା ଏବଂ ପୁଣି ବଇଁଶୀ ଭିତରେ ପ୍ରବେଶ କଲା। ଏହା ଦେଖି ସାନ ଭାଇ ଆଶ୍ଚର୍ଯ୍ୟଚକିତ ହୋଇଗଲା। ପରଦିନ ସେ ନିଜର ବଡ଼ ଭାଉଜଙ୍କୁ ଏହି ରହସ୍ୟ କଥା କହିଲା। ଏହା ଶୁଣି ଭାଉଜ ମଧ୍ୟ ଚକିତ ହୋଇଗଲେ। ସେ ଗମ୍ଭୀର ଭାବରେ କହିଲେ, ଯେତେବେଳେ ଆଉଥରେ ତୋର ଭଉଣୀର ଆତ୍ମା ବଇଁଶୀରୁ ବାହାରିବ, ତୁରନ୍ତ ବଇଁଶୀକୁ ଅଗ୍ନିରେ ପକାଇଦେବୁ ଏବଂ ତା ଉପରେ ଗଙ୍ଗା ଜଳ ଛିଞ୍ଚିଦେବୁ। କିନ୍ତୁ ଖିଆଲ ରଖିବୁ ଯେ ତୋର ଭାଇମାନେ ଏହି ବିଷୟରେ ନ ଜାଣିପାରନ୍ତୁ ଯେମିତି। କିନ୍ତୁ ଏହି ସବୁ କଥା ସବୁଠାରୁ ବଡ଼ ଭାଇ ବାହାରେ ଛପି ରହି ଶୁଣୁଥିଲା। ସେ ତୁରନ୍ତ ଅନ୍ୟ 5 ଭାଇଙ୍କ ପାଖକୁ ଯାଇ ସବୁ କଥା କହିଦେଲା। ସମସ୍ତେ ଡରିଗଲେ ଯେ ବର୍ଷ ପୂର୍ବେ ସେମାନେ ଯେଉଁ ନୀଚ କାମ କରିଥିଲେ ସେହି କାମ ଗାଁ ଲୋକଙ୍କ ସାମ୍ନାରେ ଆସିଯିବ। ସମସ୍ତେ ମିଶି ଏକ ଷଡ଼ଯନ୍ତ୍ର ରଚିଲେ। ଚାଲାକିର ସହିତ ଯେତେବେଳେ ସାନ ଭାଇ ବଇଁଶୀ ଜାଳିବା ପାଇଁ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲା, ସେତେବେଳେ ତାକୁ ସେଠାରେ ଅଟକାଇ ଦେଲେ ଏବଂ ତାର ଘରକୁ ଯାଇ ବଇଁଶୀ ଚୋରି କରିନେଲେ। ସମସ୍ତ ଭାଇ ବଇଁଶୀକୁ ଭାଙ୍ଗି ନଦୀରେ ଫୋପାଡ଼ି ଦେବାକୁ ଚାହୁଁଥିବା ବେଳେ ସେଠାରେ ସେହି ସନ୍ଥ ପ୍ରକଟ ହୋଇଗଲେ, ଯିଏ ସାନ ଭାଇକୁ ବଇଁଶୀ ଦେଇଥିଲେ। ଭାଇମାନେ ଏବଂ ସନ୍ଥଙ୍କ ମଧ୍ୟରେ ବିତର୍କ ଏତେ ବଢିଗଲା ଯେ ସେମାନେ ସନ୍ଥଙ୍କୁ ପାଣିରେ ଫୋପାଡ଼ି ଦେଲେ। ସେହି ସମୟରେ ସୁଯୋଗ ପାଇ ସାନ ଭାଇ ବଇଁଶୀକୁ ଚୋରି କରିନେଲା ଏବଂ ଦୌଡ଼ି ତାର ଭାଉଜଙ୍କ ପାଖକୁ ଚାଲିଗଲା। ସେଠାରେ ପହଞ୍ଚି ସେ ଅଗ୍ନିରେ ଜାଳି ବଇଁଶୀକୁ ତା ଉପରେ ରଖିଦେଲା ଏବଂ ଉପରୁ ଗଙ୍ଗା ଜଳ ଛିଞ୍ଚିଦେଲା। ଯେତେବେଳେ ବଇଁଶୀ ଉପରେ ଗଙ୍ଗା ଜଳ ପଡ଼ିଲା, ସେଥିରୁ ଏକ ତୀବ୍ର ଆଲୋକ ବାହାରି ଆସିଲା ଏବଂ ଅଳ୍ପ ସମୟ ପରେ ଭଉଣୀର ଆତ୍ମା ସମ୍ପୂର୍ଣ୍ଣ ଭାବରେ ବଇଁଶୀରୁ ବାହାରି ଆସି ଜୀବିତ ହୋଇଗଲା। ଅନେକ ବର୍ଷ ପରେ ନିଜ ଭଉଣୀକୁ ଜୀବିତ ଦେଖିବା ସାନ ଭାଇ ପାଇଁ ଏକ ଚମତ୍କାର ଥିଲା। ସେ କାନ୍ଦି କାନ୍ଦି ଭଉଣୀକୁ ଜାବୁଡ଼ି ଧରିଲା। ଭଉଣୀର ପୁନର୍ଜୀବିତ ହେବାର ଘଟଣା ଗାଁରେ ଜଙ୍ଗଲର ନିଆଁ ପରି ବ୍ୟାପିଗଲା। ଲୋକେ ଏହି ଚମତ୍କାର ଶୁଣି ଚକିତ ହୋଇଗଲେ ଏବଂ ଏକ ମୃତ ଝିଅ କିପରି ପୁନର୍ଜୀବିତ ହୋଇପାରିବ ସେ କଥା ଭାବିଲେ। ଯେତେବେଳେ ଗାଁର ଲୋକେ ଏକତ୍ରିତ ହେଲେ, ସାନ ଭାଇ ସ୍ୱୟଂ ସେମାନଙ୍କ ସାମ୍ନାରେ ଆସି ସତ୍ୟ କହିଲା। ଭାରି ମନରେ କହିଲା ଯେ ମୋର 6 ଭାଇ ନିଜର ସ୍ୱାଦର ଲାଳସାରେ ମୋର ମାସୁମ ଭଉଣୀକୁ ନିଷ୍ଠୁର ଭାବରେ ହତ୍ୟା କରିଦେଇଥିଲେ ଏବଂ ତାର ଶବକୁ ଟୁକୁଡ଼ା କରି କାଟି ତା ମାଂସ ରାନ୍ଧି ଖାଇଥିଲେ। ଯେତେବେଳେ ସାନ ଭାଇ ଗାଁ ଲୋକଙ୍କୁ ସମସ୍ତ ସତ୍ୟ କହିଲା, ସେମାନେ ଅତ୍ୟଧିକ କ୍ରୋଧିତ ହୋଇଗଲେ। ସେମାନଙ୍କ ହୃଦୟରେ କ୍ରୋଧର ଜ୍ୱାଳା ଜଳି ଉଠିଲା। ସେମାନେ କହିଲେ ଯେ ଏଭଳି ଲୋକଙ୍କୁ ବଞ୍ଚିବାର କୌଣସି ଅଧିକାର ନାହିଁ ଯେଉଁମାନେ ନିଜ ଭଉଣୀ ସହିତ ଏଭଳି ଅତ୍ୟାଚାର କରିଛନ୍ତି ଏବଂ ସମସ୍ତେ ମଶାଲ, ଲାଠି, ଦଉଡ଼ି ଆଦି ଧରି ଭାଇମାନଙ୍କ ଘରକୁ ଆସି ସେମାନଙ୍କୁ ଘେରି ରହିଲେ। ସେମାନଙ୍କୁ ବନ୍ଦୀ କରି ଘଷି ଟାଣି ଗାଁ ଚୌରାସ୍ତା ଉପରେ ଗୋଟେ ଗଛରେ ବାନ୍ଧିଦେଲେ। ସେମାନେ ଭାବିଲେ ଯେ ବର୍ତ୍ତମାନ ସେମାନଙ୍କୁ ଜଳାଇ ଦେବା ଉଚିତ। କିନ୍ତୁ ଠିକ୍ ସେତେବେଳେ ସାନ ଭାଇ ଓ ତାର ଭଉଣୀ ସେଠାରେ ପହଞ୍ଚିଲେ ଏବଂ ଗାଁ ଲୋକଙ୍କୁ ଏଭଳି କରିବାକୁ ମନା କଲେ। ସେମାନେ କହିଲେ ଯେ ଏଭଳି କଲେ ଆମ ଭିତରେ ଏବଂ ସେମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିବ? ଆପଣମାନେ ଏମାନଙ୍କୁ ଗାଁରୁ ବାହାର କରି ଜଙ୍ଗଲରେ ଛାଡ଼ି ଦିଅନ୍ତୁ ଏବଂ କେହି ସେମାନଙ୍କ ସହିତ ସମ୍ପର୍କ ରଖିବେ ନାହିଁ। ଏହା ହିଁ ସେମାନଙ୍କର ଶାସ୍ତି ହେଉ। ଏହା ଶୁଣି ଗାଁ ଲୋକ 6 ଭାଇଙ୍କୁ ଜଙ୍ଗଲରେ ଛାଡ଼ିଦେଲେ। 6 ଭାଇ ଜଙ୍ଗଲରେ ରାତ୍ରି ଦିନ ଭ୍ରମଣ କରୁଥିଲେ। ଭ୍ରମଣ କରୁ କରୁ ଗୋଟାଏ ଦିନ ସେମାନେ ସେହି ବାଉଁଶ ଗଛ ପାଖରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କ ଭଉଣୀର ମାଂସ ପୋତି ହୋଇଥିଲା। ସେମାନେ ସେହି ଗଛ ପାଖରେ ରହିବାକୁ ଲାଗିଲେ। ସେହି ବାଉଁଶ ଗଛରେ ରହିବା ପାଇଁ ତମ୍ବୁ ତିଆରି କଲେ। କିଛି ସମୟ ପରେ ସମସ୍ତ ଭାଇ ଗୋଟିଏ ଗୋଟିଏ କରି ଏକ ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇ ମରିଗଲେ। ଅନ୍ୟ ପାଖରେ ସାନ ଭାଇ ତାର ଭଉଣୀକୁ ପାଇ ଅତ୍ୟନ୍ତ ଖୁସି ଥିଲା, କାରଣ ଅନେକ ବର୍ଷ ପରେ ନିଜ ଭଉଣୀକୁ ଜୀବିତ ଦେଖିବା ତା ପାଇଁ ଏକ ଚମତ୍କାର ଥିଲା। ଏଭଳି ରୋମାଞ୍ଚକ ଏବଂ ମନୋରଞ୍ଜନକାରୀ କାହାଣୀ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ। ରହୁଛି ଆଉ ଏକ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ।